ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଗ୍ରୀନ୍ ମଟର ଆଳୁ କଷା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗ୍ରୀନ୍ ମଟର, ସିଝାହୋଇଥିବା ଆଳୁ, ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ପିଆଜ, ବିଲାତି, ଗୋଟା ଜିରା, ଖଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ତେଜପତ୍ର, ଧଣିଆ ପାଉଡ଼ର, ଜିରା ପାଉଡ଼ର ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଖଣ୍ଡ ମସଲା, ତେଜପତ୍ର ଦେବା। ଏବେ ଏଥିରେ ପିଆଜ ଆଡ୍ କରିବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଡ୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ବିଲାତି ଆଡ଼୍ କରିବା। ମସଲାରେ ବିଲାତି ଭଲ ଭାବେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ଏଥିରେ ସିଝା ହୋଇଥିବା ଆଳୁ ଆଡ଼୍ କରିବା। ଗ୍ରୀନ୍ ମଟର, ଏହାକୁ ଭଲ ଭାବେ ଗୋଳାଇ ଦେବା। ଗ୍ରୀନ୍ ମଟର ଆଳୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଗ୍ରୀନ୍ ମଟର ଆଳୁ ଭଲ ଭାବେ କଷି ହୋଇଗଲାଣି। ଏଥିରେ ଗରମ ମସଲା, ଧଣିଆ ପତ୍ର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମଟର ଆଳୁ କଷା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।